ନମସ୍କାର, ମୁଁ ଶ୍ରୀ ଜୟକୃଷ୍ଣ ଓଝା। ମୋ ଘର ଭଅଁରେ ସଙ୍ଗୀତକୁ ଗଭୀର ଭାବରେ ଭଲ ପାଉଥିବା ମଣିଷଟିଏ ମୁଁ। କାଳିଆ ସାନ୍ତଙ୍କ ପାଖରେ ଏହି ଭଜନ ମାଧ୍ୟମରେ ମୁଁ ମୋର ମନର ଅଭିଳାଷକୁ ପ୍ରକାଶ କରିଛି ଏବଂ ଏହି ସୁଯୋଗ ମୋତେ ଶାଶ୍ୱତ ଟିଭି ଦେଇଥିବାରୁ ମୁଁ ଶାଶ୍ୱତ ଟିଭିକୁ ମୋର କୃତଜ୍ଞତା ଅର୍ପଣ କରୁଛି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।